ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ମଦ କାରବାର। ବେଆଇନ ଭାବେ ତିଆରି ହେଉଥିଲା ହଜାର ହଜାର ଲିଟର ଦେଶୀ ରନ୍ଧା ମଦ। ଜିଲ୍ଲା ତଥା ଜିଲ୍ଲା ବାହାରକୁ ବ୍ୟାପିଥିଲା ମଦ ମାଫିଆଙ୍କ ସିଣ୍ଡିକେଟ। ମାଟି ତଳେ ପୋତା ଯାଇଥିଲା ହଜାର ହଜାର ଲିଟର ମହୁଲ ପୋଚ। ଏବେ ସବୁ ଦେଶୀ ମଦକୁ ନଷ୍ଟ କରିଛି ଅବକାରୀ ବିଭାଗ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଧୀନରେ ଥିବା ସାପ ଦୁହୁନି ନିକଟସ୍ଥ ଜଙ୍ଗଲରେ ଚାଲିଥିଲା ମଦ କାରବାର। ଏହାପରେ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗକୁ ଖବର ମିଳିବା ପରେ ସଙ୍ଗେ ସଙ୍ଗେ ଚଢ଼ାଉ କରିଥିଲେ। ଚଢ଼ାଉରେ ବିପୁଳ ପରିମାଣରେ ନଷ୍ଟ କରିଛନ୍ତି ଦେଶୀ ମଦ। ହେଲେ ଘଟଣାସ୍ଥଳରୁ ମଦ ମାଫିଆମାନେ ଅବକାରୀ ବିଭାଗକୁ ଦେଖି ଛତ୍ରଭଙ୍ଗ ଦେଇଛନ୍ତି। ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ କର୍ମଚାରୀମାନେ ଶହ ଶହ ଲିଟର ମହୁଲ ପୋଚକୁ ନଷ୍ଟ କରିଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି କି ଅଞ୍ଚଳରେ ଯେତେ ସବୁ ବେଆଇନ ଭାବେ ମଦ କାରବାର କରୁଛନ୍ତି ସଭିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କଳାହାଣ୍ଡି ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।